ନମସ୍କାର, ଜୟ ଜଗନ୍ନାଥ। ଏବେ ଟାଇମ୍ ଆସି ବାଜିଗଲାଣି, 8:30 ବାଜିଗଲାଣି। ଏପଟେ ମୁଁ ମୋର ଚା ସକାଳର ସବୁ କାମ ସାରି ଚା ଜଳଖିଆ ତିଆରି କରି ବୋଉ ଆଉ ଖାଇବାକୁ ଦେଇ ଦେଇଥିଲି। ବୋଉଙ୍କର ଟିକେ ଗୋଡ଼ ଭଲ ନାହିଁ, ସେଥିଲାଗି ସେ ଗୋଡ଼ ଲମ୍ବେଇକି ବସିକି ଖାଉଛନ୍ତି। ଏପଟେ ମୋ ପୁଅ ବି ଟ୍ୟୁସନରୁ ଫେରି ଆସିଥିଲା। ଏପଟେ ଆମର ମାଛ ରଖିଦେଇଥିଲେ, ମୁଁ ମାଛ ସବୁ ଭଜାଭଜି କରୁଥିଲି। ମୁଁ କହିଲି ଏବେ ଭାଜିଦେଲେ ଏମାନେ ପଖାଳ ଖାଇକି ଯିବେ ନା, ସେଥିଲାଗି ମାଛ ଟିକେ ଭଜାଭଜି କରିଦେଇଥିଲି। ମାଛ ଭଜାଭଜି ସାରିକିରି ଭାତ ହାଣ୍ଡିଟେ ବସେଇ ଦେଇଥିଲି ଭାତ ରାନ୍ଧିବା ପାଇଁ। ପାଣି ହାଣ୍ଡି ବସେଇ ଦେଇକି ମୁଁ ମୋର ଏପଟେ ଖାଇବାକୁ, ପୁଅ ଆସିକି ମୋତେ ମାଗିଥିଲା ଖାଇବାକୁ ଭାତ ଦେବା ପାଇଁକା। ମୁଁ ତାକୁ ପଖାଳ ଖାଇବ ବୋଲିକା ମାଛ ଭଜା, ଆଳୁ ଭର୍ତ୍ତା, ତା ପାଖକୁ କ'ଣ ଦହିବରା ଆଳୁଦମ ଆଣିଥିଲା, ସେ ଖାଉଥିଲା। ତା ବାବା ବି ଏପଟେ ଖାଇବାକୁ ମାଗିଲେ, ମୁଁ ତା ବାବାଙ୍କୁ ବି ଖାଇବାକୁ ଦେଇ ଦେଇଥିଲି। ଏପଟେ ପଖାଳ ସମସ୍ତେ ଖାଇକି ଏପଟେ ସବୁ କାମ ଲାଗିଛି। ବିଲ କାମକୁ ଯିବେ, ବୋଉ ବି ଯିବେ ଆମ ବିଲକୁ, ଏ ବି ଯିବେ। ସେତେବେଳେ ତାଙ୍କୁ ଖାଇବା ପିଇବାକୁ ଦେଇ ଦେଇଥିଲି। ସେପଟେ ବି ମୋର ଭାତ ବି ହେଇସାରିଥିଲା। ଏପଟେ ୟାଙ୍କୁ ଖାଇବା ପିଇବା ସବୁ ଦେଲା ପରେ ଭାତ ବି ହେଇସାରିଥିଲା। କାମ ଟାଇମ୍ରେ ନା ଏତେ ବ୍ୟସ୍ତ ଯେ ମାନେ ତମେ ବି ନିଜେ କିଛି ଖାଇବା ପାଇଁ ସକାଳୁ ଟାଇମ୍ ହେବନି। ମୁଁ ସେତିକିବେଳୁ ମାନେ ସକାଳୁ ସବୁ କାମ ସାରିକି ୟାଙ୍କୁ ଖାଇବା ପିଇବାକୁ ଦେଇକି ମୁଁ ମୋ ସକାଳର ଖାଇବା ବି ମୁଁ ନିଜେ ବି ଭୁଲି ଯାଇଛି। ଏପଟେ ମୁଁ ରୋଷେଇ କଲା ଭିତରେ ମୋ ଝିଅ ପୁଅ ଆସି ହଇରାଣ କରୁଛନ୍ତି। ଏପଟେ ମୁଁ ମୋର ପଖାଳ ବାଢ଼ି ଆଣିଥିଲି ଖାଇବା ପାଇଁ। ଆଜି ଆଉ ଇଚ୍ଛା ହେଲାନି ଗରମ ଖାଇବାକୁ, ସେଥିଲାଗି ପଖାଳ ବାଢ଼ିଥିଲି ଖାଇବା ପାଇଁ। ମୋର ପଖାଳରେ ଅଛି ଆଳୁ ଭର୍ତ୍ତା, ମାଛ ଚକଟା, ମାଛ ତରକାରୀ ଆଉ କାକୁଡ଼ି ପାଣି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ।